ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଦିୱାଲି ସପିଂ କରିବାରୁ। ବର୍ତ୍ତମାନ ଦିୱାଲି ଆସିଛି, ଦିୱାଲି ପାଇଁ ସପିଂ ତ କରିବା ନିହାତି ଦରକାର। ଚାଲନ୍ତୁ, ସ୍ୱାମୀ ଗାଡ଼ି ବାହାର କଲେ, ଆମେ ଗାଡ଼ିରେ ବସିକି ବୁଲିବାକୁ ବାହାରିଲୁ। କାଲକାଟାର ଦୁଇପଟ ସାଇଡ଼୍ ଦିୱାଲି ପାଇଁ ପୁରା ଲିଚୁ ଲାଇଟ୍ସ ବଢ଼ିଆ ସେ ସଜେଇଛନ୍ତି। ଆମ ଏଇଠୁ ପାଖରେ ତ ଏଇ CC 2, ଆମେ ସେଇଠିକି ଯାଉଛୁ ସପିଂ କରିବା ପାଇଁ। ବାଟରେ ଟ୍ରାଫିକ୍ ଥିଲା। ଟ୍ରାଫିକ୍ରେ କିଛି ସମୟ ରହିବା ପରେ ଆମେ ପହଞ୍ଚିଗଲୁ ସପିଂ ମଲ୍ରେ। ସେଠି ଯାଇ ସ୍ୱାମୀଙ୍କ ପାଇଁ ଡ୍ରେସ୍ ଦେଖିଲୁ। ସ୍ୱାମୀ ତାଙ୍କର ସପିଂ କଲେ। ମୋତେ ବି କହିଲେ କିଛି ନିଅ। ମୁଁ କହିଲି, ନାଇଁ, ମୋର ନୂଆ ଅଛି, ମୁଁ ନେବିନି। ସ୍ୱାମୀଙ୍କର ସପିଂ ସାରି ଆମେ ଭୁଲରେ ଭୁଲ ରାସ୍ତାରେ ପଳେଇ ଆସିଲୁ। କିନ୍ତୁ ସେଠି ସ୍ପେଶାଲ୍ ଫାଲୁଦା ଦେଖିବା ପରେ ମୋର ଇଚ୍ଛା ହେଲା ଟିକେ ଫାଲୁଦା ଖାଇବା, ଫାଲୁଦା କ'ଣ ଜାଣିବା ପାଇଁ। କାରଣ ଗାଁ ଆଡ଼େ ତ ଫାଲୁଦା ମିଳେନି ନା, ମୁଁ ଜାଣିନଥିଲି। ତ ସେଠି ଭାଇନାଙ୍କୁ କହିବାରୁ ସେ ଦୁଇଟା ଫାଲୁଦା ଦେଇଥିଲେ। ସ୍ୱାମୀଙ୍କର କେଶର ଫାଲୁଦା, ମୋର ରୋଜ୍ ଫାଲୁଦା। ଦୁଇ ମୁଁ ଟେଷ୍ଟ କଲି, ମିଠା ଥିଲା, ଭଲ ଥିଲା। କିନ୍ତୁ ମୋତେ ଏତେ ମିଠା ଭଲ ଲାଗେନି, କିନ୍ତୁ ଭଲ ଟେଷ୍ଟ ଥିଲା। ଖାଇକି ଆମେ ପଳେଇ ଆସିଲୁ। ଆସିକି ପୁଣି ରୁମ୍ରୁ ଗଲୁ ଦୀପ ସପିଂ କରିବା ପାଇଁ। ଦୀପ ହେରିକା ସେଠି ଦୋକାନ ବହୁତ ଗହଳି ଥିଲା। ଭାଇ କହିଲେ, ଛାଡ଼, ତମେ କିଛି କିଣିପାରିବନି, ଉଠ, ମୁଁ କିଣୁଛି। ସେଠୁ ଭାଇ ଗଲେ, ସେ ତାଙ୍କର ସବୁ ବାଛା ବାଛି କରିକି ଦୀପ ହେରିକା କିଣାକିଣି କଲେ। ତାପରେ ଆମେ ଘରକୁ ଆସିଲୁ। ନେକ୍ସଟ ବ୍ଲଗ୍ରେ ଦେଖିବା ଦିୱାଲି କେମିତି ମନାଉଛେ। ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।